ନମସ୍କାର ବ୍ଲେସିଂସ୍ ଟିମ୍ ଭୁବନେଶ୍ୱରରୁ ମୁଁ ଗୀତା ଦାସ ସମସ୍ତ ଶ୍ରୋତାବନ୍ଧୁଙ୍କୁ ସ୍ୱାଗତ କରୁଛି ରୁକ୍ମିଣୀ ଆଣ୍ଡ ଦ ଟର୍ଣ୍ଣିଂ ଅଫ୍ ଟାଇମ୍ ଦ ଡର୍ଣ୍ଣ ଅଫ୍ ଆନ୍ ଏରା ଦେନାମାରିୟମ୍ଙ୍କ ଲିଖିତ ଏହି ପୁସ୍ତକର ପ୍ରଥମ ଅଧ୍ୟାୟର ଆଉ କିଛି ଅଂଶ ଉପରେ ଆଜି ଆଲୋକପାତ କରିବା ଆସନ୍ତୁ ଏହି ଭାଗରେ ରାଜକୁମାରୀ ରୁକ୍ମିଣୀଙ୍କ ବିଷୟରେ ଆଉ କିଛି ଜାଣିବା କିଛି ସମୟ ପରେ ନିଜର କାହାଣୀକୁ ଆଗକୁ ନେଉଥିଲେ ଦର୍ଶନା ତୃତୀୟ ଥର ଦର୍ଶନା ରାଜକୁମାରୀକୁ ବିଦର୍ଭ ରାଜ୍ୟର ରାଜଧାନୀ କୁନ୍ଦିନାପୁରୀ ବାହାରେ ଏକ ଗ୍ରାମରେ ଜଣେ ନାମୀ ଗାୟକଙ୍କ କାର୍ଯ୍ୟକ୍ରମରେ ସାକ୍ଷାତ କରିଥିଲେ ସେତେବେଳେ ଥିଲା ଉତ୍ସବର ସମୟ ନିଜର ମାତା ପିତା ଏବଂ କଳାକାର ସମ୍ପ୍ରଦାୟ ସହିତ କିଛି କାର୍ଯ୍ୟକ୍ରମ ପାଇଁ ସେହି ଗ୍ରାମରେ ଉପସ୍ଥିତ ଥିଲେ ଦର୍ଶନା ଗୋଟିଏ ରାତିରେ ସେହି ନାମୀ ଗାୟକଙ୍କ ସଙ୍ଗୀତ କାର୍ଯ୍ୟକ୍ରମକୁ ଅତି ଧ୍ୟାନର ସହିତ ଶୁଣୁଥିଲେ ଦର୍ଶନା ହଠାତ୍ ଏପରି ମନେ ହେଲା ଯେପରି ସମ୍ପୂର୍ଣ୍ଣ ପରିବେଶରୁ ଦେବଲୋକର ସଙ୍ଗୀତଜ୍ଞମାନଙ୍କର ସ୍ୱର୍ଗୀୟ ଧ୍ୱନି ଝରି ଆସୁଛି ଯାହା ଥିଲା ଅତ୍ୟନ୍ତ ଚମତ୍କାର ସଙ୍ଗୀତ କାହାଣୀରୁ ବିରତ ହୋଇ ମୃଦୁ ହସ ସହିତ ଚକ୍ଷୁମୁଦ୍ରିତ ଅବସ୍ଥାରେ କିଛି କ୍ଷଣ ନିରବ ହୋଇଗଲେ ଦର୍ଶନା ଏପରି ମନେ ହେଉଥିଲା ଯେପରି ଦର୍ଶନା ସେହି ମଧୁର ସଙ୍ଗୀତକୁ ଆଉ ଥରେ ଶୁଣୁଛନ୍ତି ଶାନ୍ତ ଭାବରେ କିଛି ସମୟ ବସି ରହିଲେ ମାଳିନୀ ଏବଂ ତାଙ୍କର ଭାଇ ତାପରେ ଭାଇ ଅଭିଷେକ ମାଆଙ୍କୁ କାହାଣୀକୁ ଆଗକୁ ନେବା ପାଇଁ ଉତ୍ସାହିତ କରୁଥିଲେ ମାଆ ଦର୍ଶନା ପିଲାମାନଙ୍କ ଉଦ୍ଦେଶ୍ୟରେ ଜଣାଉଥିଲେ ପ୍ରକୃତରେ ସେହି ମଧୁର ଧ୍ୱନି ସ୍ୱର୍ଗର ଗାୟକ ଗନ୍ଧର୍ବମାନଙ୍କର ଥିଲା ଯେଉଁମାନେ ସେଠାରେ ଏକ ମହାନ ଉପସ୍ଥିତିକୁ ସମ୍ମାନ ଜଣାଇବା ପାଇଁ ଧରାପୃଷ୍ଠକୁ ଆସିଥିଲେ ସଙ୍ଗୀତର ଧ୍ୱନି କେଉଁଠାରୁ ଆସୁଛି ତାହା ଜାଣିବା ପାଇଁ ଦର୍ଶନା ଚାରିଆଡ଼େ ଦୃଷ୍ଟିପାତ କଲେ ଏବଂ ଏକ ଗ୍ରାମର କନ୍ୟାକୁ ଦେଖିବାକୁ ପାଇଲେ ଯିଏକି ଥିଲେ ରାଜକୁମାରୀ ରୁକ୍ମିଣୀ ଏବଂ ରୁକ୍ମିଣୀଙ୍କ ଉପସ୍ଥିତିକୁ ସମ୍ମାନ ଜଣାଇବା ପାଇଁ ସେଠାରେ ଗନ୍ଧର୍ବମାନେ ସଙ୍ଗୀତ ପରିବେଷଣ କରୁଥିଲେ କିନ୍ତୁ ସେହି ସ୍ୱର୍ଗୀୟ ସଂଗୀତକୁ ଦର୍ଶନା କିପରି ଶୁଣିବାକୁ ସକ୍ଷମ ହେଲେ ସେ ବିଷୟରେ ସେହି ନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ମଧ୍ୟ ସେ ଅନଭିଜ୍ଞ ଥିଲେ ରାଜକୁମାରୀଙ୍କୁ କିପରି ରାଜପ୍ରସାଦର ପ୍ରହରୀ ଏବଂ ଅନ୍ୟମାନଙ୍କଠାରୁ ନିରାପଦରେ ରଖାଯାଇପାରିବ ତାହା ଚିନ୍ତା କରି ମା'ଙ୍କ ପ୍ରତିରୋଧ ସତ୍ତ୍ୱେ ଦର୍ଶନା ନିଜର ସ୍ଥାନ ଛାଡ଼ି ରାଜକୁମାରୀ ବସିଥିବା ସ୍ଥାନକୁ ଅଗ୍ରସର ହୋଇଥିଲେ କିନ୍ତୁ ସେତେବେଳେ ସେଠାରୁ ରାଜକୁମାରୀ ଅଦୃଶ୍ୟ ହୋଇଯାଇଥିଲେ ସେହି ସମୟରେ ଦର୍ଶନା ନିଶ୍ଚିନ୍ତ ହୋଇଯାଇଥିଲେ ଯେ ରାଜକୁମାରୀ ଜଣେ ଅସାଧାରଣ ବ୍ୟକ୍ତିତ୍ୱ ଥିଲେ ବହୁ ପୂର୍ବରୁ ରୁକ୍ମିଣୀଙ୍କ ପ୍ରତି ଦର୍ଶନାଙ୍କ ହୃଦୟରେ ଅନୁରାଗ ଜାଗ୍ରତ ହୋଇଥିଲା କିନ୍ତୁ ସେହି ସ୍ୱର୍ଗୀୟ ସଂଗୀତର ମଧୁର ଧ୍ୱନି ଶୁଣିବା ସହିତ ରାଜକୁମାରୀଙ୍କ ପ୍ରତି ନିଜର ପ୍ରଶଂସାର ଆଉ ଏକ ନୂତନ ଦିଗ ଉଜାଗର ହୋଇଥିଲା ସେଦିନ ସେହି ସଙ୍ଗୀତର ମଧୁର ଧ୍ୱନି କେବଳ ଦର୍ଶନା ହିଁ ଶୁଣିପାରିଥିଲେ ଏବଂ ତାହା ତାଙ୍କ ପାଇଁ ରାଜକୁମାରୀଙ୍କ ନିକଟରୁ ଥିଲା ଏକ ମହାନ ଉପହାର ସେଦିନ ସନ୍ଧ୍ୟା ସମୟରେ କୁନ୍ଦିନାପୁରୀ ବାହାର ଗ୍ରାମରେ ସେହି ନାମୀ ଗାୟକ ପରିବେଷଣ କରିଥିବା ସଙ୍ଗୀତକୁ ଦର୍ଶନା କେବେ ମଧ୍ୟ ଭୁଲି ପାରିନଥିଲେ कारण सही सङ्गीतज्ञको सङ्गीत हिँड दर्शनाको सदिन र स्वर्गीय सङ्गीतको स्मरण गराइला पहिला बाल्यकाल बहु समय दर्शना संगीत गान सङ्गीत गानुले से राजकुमारीको उपस्थिति एवं आशीर्वाद अनुभव गरुले कि छ क्षण चिन्ताक मालिन मार्शना सुनाउने सङ्गीत र स्वरक स्मरण गरुले कि संगीतर शब्द गुडिक मालिनीको मन नलाप दर्शना ସଙ୍ଗୀତର କିଛି ଶବ୍ଦ ଧୀର ସ୍ୱରରେ ଗାଇବା ଆରମ୍ଭ କରିଥିଲେ ଅତି ଶ୍ରଦ୍ଧାରେ ମାଳିନୀ ପୂର୍ବ ସ୍ମୃତିକୁ ସ୍ମରଣ କରୁଥିଲେ କିନ୍ତୁ ଗନ୍ଧର୍ବମାନଙ୍କର ପ୍ରକୃତ ସ୍ଥିତି ବିଷୟରେ ମାଆ ଦର୍ଶନାଙ୍କ ନିକଟରେ ନିଜର ସନ୍ଦେହ ପ୍ରକାଶ କରୁଥିଲେ ମାଳିନୀ ମୃଦୁ ହସି ମା' ଗନ୍ଧର୍ବମାନଙ୍କର ସ୍ଥିତି ବିଷୟରେ ନିଜର ସମ୍ମତି ପ୍ରଦାନ କରୁଥିଲେ ମା' ଦର୍ଶନା ବ୍ୟକ୍ତ କରୁଥିଲେ ମନୁଷ୍ୟ ସମାଜ ଗନ୍ଧର୍ବମାନଙ୍କଠାରୁ ହିଁ ସଙ୍ଗୀତ ନୃତ୍ୟ ବାଦ୍ୟଯନ୍ତ୍ର ବଜାଇବାର କଳାର ଶିକ୍ଷାଲାଭ କରିଛନ୍ତି সেদিন রাতেের ভাই অভিষেক সহিত কক্ষে একাকি থাক সময় মালিনী মন্তব্য যে মা রাজকুমারী কাহাণী অতিরঞ্জিত করে বর্ণনা করুপরে ভাই মধ্যে সেসব কু বিশ্বাস করবে এবং সন্দেহ করুবে তা জনাও কিন্তু ভাই অভিষেক মাানীকে পূর্ণ সহমতি প্রদান করলে কিছু মাছ পরে মাী মা দর্শনা নিকটে বসি সময় হঠাৎ সেমানক বার্তলাপ রাজকুমারী রুকিণীকে নি আরম্ভ হয়েছিল मा दर्शना प्रकाश विदर्भ गरुले विदर्भरुमा जन्म कि विशेष कारण कौतुता बसत माडिन प्रश्न गरुले तार अर्थ उत्तर उत्तरले माँ दर्शना बर्णना गरुले विदर्भ राज्य राजा दशरथको माता प्रभु श्रीराम को जेजेमा को जन्मस्थान प्रभु श्रीराम श्रीरम माता सीता बनवासर दक्षिण दिग को दिगको जाने निज जेजेमा को भक्ति ओ सम्मान जन विदर्भ राज्य कि समय अवस्था गरि ବିଦର୍ଭ ରାଜ୍ୟ ସେତେବେଳେ ଏବଂ ଏବେ ମଧ୍ୟ ଦକ୍ଷିଣ ଆଡ଼କୁ ଯିବାର ଦ୍ୱାର ବା ପଥ ଥିଲା ଯାହାକି ଉତ୍ତର ଦିଗର ରାଜ୍ୟଗୁଡ଼ିକ ଏବଂ ଦକ୍ଷିଣର ଅଧିବାସୀ ବା ଜନସାଧାରଣଙ୍କ ପାଇଁ ଏକ ମିଳନସ୍ଥଳ ଥିଲା ଦେବୀ ବରଦାଇନୀଙ୍କ ଦ୍ୱାରା ପୃଥିବୀ ପୃଷ୍ଠକୁ ଆସିଥିଲେ ନଦୀ ବରଦାଇନୀ ସେହି ଦେବୀ ମା' ମା' ସୀତାଙ୍କର ଏକ ମହାନ ଭକ୍ତ ଥିଲେ ଯେତେବେଳେ ବରଦାଇନୀ ନଦୀ କୂଳରେ ପ୍ରଭୁ ଶ୍ରୀରାମ ଓ ମାତା ସୀତା ପ୍ରାର୍ଥନା କଲେ ସେତେବେଳେ ଦେବୀ ବରଦାଇନୀ ଆବିର୍ଭୂତ ହୋଇଥିଲେ ଏବଂ ଉପହାର ସ୍ୱରୂପ ଭଗବାନ ଶ୍ରୀରାମଙ୍କୁ ଶକ୍ତି ଅସ୍ତ୍ର ପ୍ରଦାନ କରିଥିଲେ ଯାହାଦ୍ୱାରା ପ୍ରଭୁ ଶ୍ରୀରାମ ରାବଣଙ୍କୁ ବଦ୍ଧ କରିଥିଲେ ସେହି ଶକ୍ତି ଅସ୍ତ୍ର ଥିଲା ମହାଦେବୀ ପାର୍ବତୀ ସରସ୍ୱତୀ ଏବଂ ମହାଲକ୍ଷ୍ମୀଙ୍କ ଉର୍ଜା ବା ଶକ୍ତିର ମିଶ୍ରଣ ଆଉ ଏକ ବିଷୟ ଉପରେ ଆଲୋକପାତ କରିଥିଲେ ମା' ଦର୍ଶନା ବିଦର୍ଭ ରାଜ୍ୟ ଋଷି ଲୋପାମୁଦ୍ରାଙ୍କ ଜନ୍ମସ୍ଥାନ ଥିଲା ଯିଏକି ମା' ସୀତାଙ୍କର ଅତି ପ୍ରିୟ ଥିଲେ ଚିନ୍ତିତ ଦୃଷ୍ଟିରେ ଦର୍ଶନା କାହାଣୀ ସହିତ ଅଗ୍ରସର ହୋଇ ବ୍ୟକ୍ତ କରୁଥିଲେ जसले शुनिले युवा अवस्थित राजकुमारी बहु समय निजर सम्मान जाइवाई बरदानी नदी निकटले उपस्थित हुरदान स्वरूप श्रीराम को प्राप्त शक्ति हुन्छ हजार वर्ष पर राजकुमारी रुक्मिणी को कृतज्ञता जाँदापि बरदानी नदी निकटले उपस्थित हुहाँ गोदावरी नदी को प्रवाहित हुन्छ गोदावरी नदी माँ सीता कन्यापरि ले ବିଦର୍ଭରେ ମାତା ରୁକ୍ମିଣୀଙ୍କ ଜନ୍ମ ବିଷୟରେ ନିଜର ଦୃଷ୍ଟିକୋଣକୁ ପ୍ରକାଶ କରି ନିରବ ହୋଇଯାଇଥିଲେ ଦର୍ଶନା ଉଭୟ ମାଳିନୀ ଏବଂ ଅଭିଷେକକୁ ସ୍ପଷ୍ଟ ହୋଇଯାଇଥିଲା ଯେ ମା' ଦର୍ଶନାଙ୍କର ରାଜକୁମାରୀ ରୁକ୍ମିଣୀଙ୍କ ପ୍ରତି ଗଭୀର ସମ୍ମାନ ଏବଂ ଭକ୍ତି ମନୋଭାବ ଥିଲା ସୌନ୍ଦର୍ଯ୍ୟ ଓ ସାହସିକତାରେ ପରିପୂର୍ଣ୍ଣ ରୁକ୍ମିଣୀଙ୍କୁ ଅତ୍ୟନ୍ତ ପ୍ରଶଂସା କରୁଥିଲେ ମାଳିନୀ କାରଣ ରୁକ୍ମିଣୀ ହିଁ ଦ୍ୱାରକାରେ କଳା ଓ କଳାକାରଙ୍କୁ ଏକ ଉଚ୍ଚସ୍ତରରେ ପହଞ୍ଚାଇବାରେ ସାହାଯ୍ୟ କରିଥିଲେ ତାହା ସହିତ ଜନସାଧାରଣଙ୍କ ପ୍ରତି ଅତ୍ୟନ୍ତ ଦୟାଳୁ ଏବଂ ଯତ୍ନବାନ ଥିଲେ ତାଙ୍କର ସ୍ୱାଧୀନ ଏବଂ ସାହସିକ ମନୋଭାବକୁ ସମ୍ମାନ କରୁଥିଲେ ମଧ୍ୟ ମାଳିନୀ କୌଣସି ଲୁକାୟିତ ଶକ୍ତି ଉପରେ ବିଶ୍ୱାସ କରୁନଥିଲେ ମାଆଙ୍କ ବର୍ଣ୍ଣିତ ରାଜକୁମାରୀଙ୍କ କାହାଣୀକୁ ଅତି ଆଦରର ସହ ଗ୍ରହଣ କରୁଥିଲେ ମଧ୍ୟ ସେସବୁ ସତରେ ସଂଗଠିତ ହୋଇଛି କିମ୍ବା ମା' ସେପରି କିଛି ବର୍ଣ୍ଣନା କରୁଛନ୍ତି ସେ ବିଷୟରେ ସନ୍ଦେହ ଥିଲେ ମାଳିନୀ ମାଆ ଦର୍ଶନ ଥିଲେ ଏକ ନର୍ତ୍ତକୀ ଏକ କଳାକାର କଳ୍ପନାକାରୀ କାହାଣୀର ଏକ ସୃଷ୍ଟିକର୍ତ୍ତା ଏବଂ ମାଆଙ୍କ ବର୍ଣ୍ଣିତ କାହାଣୀକୁ ମାଳିନୀ ସତ୍ୟ ଏବଂ କଳ୍ପନାର ମିଶ୍ରଣ ଭାବରେ ଗ୍ରହଣ କରିଥିଲେ

ମା' ଦର୍ଶନାଙ୍କୁ ଏକ ନୀତିଦିନିଆ ପ୍ରଶ୍ନ କରୁଥିଲେ ମାଳିନୀ ରାଜକୁମାରୀଙ୍କ ପ୍ରତି ଥିବା ଶ୍ରଦ୍ଧା ଅନୁରାଗ ପାଇଁ ସେମାନଙ୍କ କଳାକାର ସମ୍ପ୍ରଦାୟ ରୁକ୍ମିଣୀଙ୍କ ବିବାହ ଉପରାନ୍ତ ବିଦର୍ଭରୁ ପ୍ରସ୍ଥାନ କରିଥିଲେ କି ନିଜର ସହମତି ସହିତ ଦର୍ଶନ ବ୍ୟକ୍ତ କରୁଥିଲେ ମହେନ୍ଦ୍ରଙ୍କ ପିତା ସେହି ନିଷ୍ପତ୍ତି ନେଇଥିଲେ ମହେନ୍ଦ୍ରଙ୍କ ପିତାଙ୍କ ନିମନ୍ତେ ରାଜକୁମାରୀ ଅତ୍ୟନ୍ତ ପ୍ରଶଂସନୀୟ ଥିଲେ ରାଜକୁମାରୀ ରୁକ୍ମିଣୀଙ୍କ ପ୍ରୋତ୍ସାହନ ମାଧ୍ୟମରେ କଳା କଳାକାର ଏବଂ ସମସ୍ତ କଳାକାର ସମ୍ପ୍ରଦାୟ ବିଦର୍ଭ ରାଜ୍ୟରେ ଏକ ସମ୍ମାନିତ ସ୍ଥାନ ଲାଭ କରିଥିଲେ राजकुमारी पूर्व केवल सामरिक सफलता सहित राज्यर सीमा समृद्धि को विस्तार आग्रह आग्रही रुक्मिणी परिवार एकमात्र कन्या जि अति छोट बयसर समस्त प्रकार सौंदर्य कलात्मक अभिव्यक्ति प्रति अनुराग व्यक्त करुले राजकुमारी गुप्त भारत कारिगर ए कलाकार मूले राजकुमारी कलाकृति सत्रा उपलब्ध होऊ ଏବଂ କଳାକାରମାନଙ୍କ ସହିତ ତାଙ୍କର ସାକ୍ଷାତ କଳାକାର ସମ୍ପ୍ରଦାୟକୁ ଉତ୍ସାହ ପ୍ରଦାନ କରୁଥିଲା ପରେ ପରେ ଦର୍ଶନ ଜାଣିବାକୁ ପାଇଥିଲେ କେବଳ ଦର୍ଶନ ହିଁ ଛଦ୍ମବେଶରେ ରାଜକୁମାରୀଙ୍କୁ ଲକ୍ଷ୍ୟ କରିନଥିଲେ ଅନ୍ୟମାନେ ମଧ୍ୟ ରାଜକୁମାରୀଙ୍କୁ ସେପରି ସାକ୍ଷାତ କରିଥିଲେ ରାଜପ୍ରସାଦବାସୀ କିପରି ରାଜକୁମାରୀଙ୍କ ଛଦ୍ମବେଶ ବିଷୟରେ ଅବଗତ ନ ହୁଅନ୍ତୁ ସେଥିପାଇଁ ଜନସାଧାରଣ ତାଙ୍କର ଉପସ୍ଥିତିକୁ ପ୍ରକାଶ ନ କରିବାକୁ ଯତ୍ନବାନ ଥିଲେ ଆଜି ପାଇଁ ଏତିକି श्रोताबन्धुको अशेष धन्यवाद एवं कृतज्ञता